ଆଜିର ବିଷୟ ଶରୀରର ପର୍ଯ୍ୟାଲୋଚନ। ଆମେମାନେ ଶୁଣିଛେ, ବେଦ ପୁରାଣରେ ଲେଖା ଅଛି, ମୁନି ଋଷିମାନେ ବି ଏକଥା କହିଛନ୍ତି ଯେ ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ବୋଲି, ଯଥା ଜଳ, ଅଗ୍ନି, ବାୟୁ, ଆକାଶ ତତ୍ତ୍ୱ, ମାଟି ମା। ଏଇ ପଞ୍ଚତତ୍ତ୍ୱକୁ ନେଇ ଆମ ଶରୀର ଗଢ଼ା। ତେବେ ଆମକୁ ବୁଝିବାକୁ ହେବ ଆମ ଚାରିଆଡ଼େ କ'ଣ ପରିଚାଳିତ ହେଉଛି। ଜଳ, ଅଗ୍ନି, ବାୟୁ, ଆକାଶ, ମାଟି ଯାହା ବାହାରେ ବି ଆମର ଅଛି, ଆମେ ପରସ୍ପର ପରିପୂରକ। ଏଥିପାଇଁ ଏସବୁ ଆମର ନମସ୍ୟ। ଆମ ଶରୀରରେ ଏସବୁର ଭାରସାମ୍ୟ ଠିକ୍ ନ ରହିଲେ ଆମ ଶରୀର ବିଗିଡ଼ିଯାଏ। ତେଣୁ ଶରୀରକୁ ବାଲାନ୍ସ ରଖିବାକୁ ହେଲେ ଆମକୁ ନିହାତି ଭାବରେ ମେଡ଼ିଟେସନ୍ ବା ଧ୍ୟାନ କରିବାକୁ ପଡ଼ିବ। ଦିନକୁ ଅଧଘଣ୍ଟା କରନ୍ତୁ ବା 10 ମିନିଟ୍ ବି କରିପାରନ୍ତି। ନିଜେ ନିଜ ଭିତରେ ହଜିଯାଆନ୍ତୁ। ନିଜର ନିତିଦିନିଆ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରନ୍ତୁ ନିଜ ପାଇଁ। ଏଇ ଧ୍ୟାନ ଆମ ପାଇଁ କେତେ ଯେ ଜରୁରୀ, ଆପଣ କିଛି ଦିନ କଲା ପରେ ହୁଏତ ଅନୁଭବ କରିପାରିବେ। ନିଜେ ନିଜକୁ ଚିହ୍ନନ୍ତୁ। ମେଡ଼ିଟେସନ୍ ବା ଧ୍ୟାନ ଶରୀର ପାଇଁ ମହୌଷଧି। ଭାବିନିଅ ତୁମେ ଟନିକ୍ ନେଲା ଭଳି। ଧ୍ୟାନରେ ତୁମ ଉର୍ଜା ଶକ୍ତି ବଢ଼ିବ। ତୁମ ଉର୍ଜା ଶକ୍ତି ବଢ଼ିଲେ ତୁମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଓ ତୁମର ଏନର୍ଜି ପାୱାର ମଧ୍ୟ ବଢ଼ିବ। ପଢ଼ି ଶୁଣାଇଲେ କନ୍ୟାଶ୍ରୀ, ଲେଖିଥିଲେ ଅନାମିକା ଶ୍ରୀ।